ଏହି ଟିଏଲ୍ଏମ୍ଟି ହେଉଛି ଭାଷା କୁହୁକ ଓଡ଼ିଆର ଗୋଟିଏ ସୁନ୍ଦର ଟିଏଲ୍ଏମ୍ ବହି ଭଳିଆ ତାକୁ କରାଯାଇଛି। ଆଉ ଯେଉଁ ମୋତେ ଖୋଜି ଗୋଲ ବୁଲାଅ, ଏହା ଭିତରେ ଓଡ଼ିଆର ସବୁ ଅକ୍ଷର ଲେଖା ହେଇଛି ଏବଂ ପିଲା ଖୋଜିବ। ତାପରେ ଆସିଲା ସ୍ୱରବର୍ଣ୍ଣ ଲେଖାଯାଇଛି। ତାପରେ ଅଛି ବ୍ୟଞ୍ଜନ ବର୍ଣ୍ଣ କଚଟ ତପ ଲେଖାଯାଇଛି। କ ଖ ଗ ଘ ଙ ଛ ଛ ବର୍ଗୀୟ ଜ ଝ ଞ ଟ ଠ ଡ ଢ ମୂର୍ଧନ ତ ଥ ଦ ଧ ଦନ୍ତେନ ପ। ତାପରେ ଆସିଲା ମାତ୍ରା ଶିଖିବ। ମାତ୍ରା ହର୍ଷଇକାର ଦୀର୍ଘ ଇକାର ଆକାର ଏକାର ଐକାର ଦୀର୍ଘ ଉକାର ଋକାର ମାତ୍ରା ଶିଖିବ। ତାପରେ ଆସିଲା ଚିତ୍ର ପଠନ, ଯେଉଁ ପୁରୁଣା ବହିରୁ ମୁଁ କାଟିକି କଲେକ୍ସନ୍ କରିଛି। ଆଉ ମୂଳା ନିମ ପନିକି ଏଇଭଳି ରଖିଛି। ତାପରେ ଆସିଲା ଚିତ୍ର ଦେଖି ନାମ ସଜାଅ, ଚିତ୍ର ଦେଖିକି ନାମକୁ ସଜେଇବେ। ତାପରେ ଆସିଲା କିଛି ନୀତିବାଣୀ ପିଲା ଶିଖିବ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ସେହିପରି ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ଏହିପରି ଲେଖାପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗୁଣ। ଏହିପରି ନୀତିବାଣୀ ପିଲା ଜାଣିବ। ତାପରେ ଆସିଲା ଆସ ଆମେ ବାକ୍ୟ କିଛି ପଢ଼ିବା। ଶବ୍ଦ ବି ପଢ଼ୁଛେ, ବାକ୍ୟ ମଧ୍ୟ କିଛି ପଢ଼ିବା। ତାପରେ ଆସିଲା ଲୁଡ଼ୁ ଖେଳ, ଲୁଡ଼ୁ ପକାଇ ଅକ୍ଷର ଡେଇଁବା, ଲୁଡ଼ୁ ପକାଇ ଅକ୍ଷର ଡେଇଁବ। ତାପରେ ଯୁକ୍ତାକ୍ଷର ଶିଖିବ, ଉଁରେ ହଣ ଯୁକ୍ତ କ ସମାନ ଉଏଙ୍କ। ତାପରେ ଆସିଲା ଯୁକ୍ତାକ୍ଷର ଚକ୍ର, ଯୁକ୍ତାକ୍ଷର ଚକ୍ରରେ ଯୁକ୍ତାକ୍ଷର ଲେଖା ହେଇଛି, ତାକୁ ଦେଖିବ। ତାପରେ ଏଠି ଆସିଲା କିଛି ଶବ୍ଦ ଅଛି, ଯୁକ୍ତାକ୍ଷର ଶବ୍ଦ, ତାକୁ ଅକ୍ଷରରେ ଯୁକ୍ତାକ୍ଷର ଅକ୍ଷରରେ ସେ ନେଇ ସଜେଇବ। ମୋତେ ମୋ ଜାଗାରେ ସଜାଅ, ଏହିପରି ଭାବରେ ସଜେଇବ। ତାପରେ ଆସିଲା ଚିତ୍ର ଦେଖି ଗପ କହିବା, ଚତୁର କାଉ ଗପ, ଠେକୁଆ କଇଁଚ ଗପ, କୁମ୍ଭୀର ଗପ, ସିଂହ ମୂଷା ଗପ। ତାପରେ ଆସିଲା ଢଗଡମାଳି, ବିଭିନ୍ନ ଢଗଡମାଳି ଅଛି, ତା ଉତ୍ତର ମଧ୍ୟ ତଳେ ଅଛି। ତାପରେ ଆସିଲା ଗଳ୍ପ କାର୍ଡ଼, ଗଳ୍ପ କାର୍ଡ଼ରେ ଗଳ୍ପ ଲେଖା ଅଛି, ତାକୁ ସିରିଏଲ ଭାବରେ ପିଲା ରଖିବ। ବିଭିନ୍ନ ଗଳ୍ପ ରହିଛି। ଆଉ ଗୋଟିଏ ଟିଏଲ୍ଏମ୍ ମାତ୍ରା ଝରକା, ସବୁ ପ୍ରକାର ମାତ୍ରା ରହିଛି। ଆକାର ମାତ୍ରା ଦିଆଯାଇଛି, କରେ ଆକାରେ କା, ସେଥିରେ କିଛି ଶବ୍ଦ ମଧ୍ୟ ଲେଖା ହେଇଛି। ସେହିପରି ହର୍ଷଇକାର ମାତ୍ରା, ଏଠି ଦୀର୍ଘ ଇକାର ମାତ୍ରା ରହିଛି, କୀଟ ଗୀତ ଏଇଭଳି ରହିଛି। ହର୍ଷଉକାର ମାତ୍ରା, ଦୀର୍ଘ ଉକାର ମାତ୍ରା ରହିଛି, ଋକାର ମାତ୍ରା, ଏକାର ମାତ୍ରା, ଐକାର ମାତ୍ରା, ଓକାର ମାତ୍ରା, ଔକାର ମାତ୍ରା, କିଛି ଶବ୍ଦର ସବୁ ଲେଖା ହେଇଛି। ଏହାପରେ ବି ଆପଣ ଆଉ ଗୋଟିଏ ବି କରିପାରିବେ କ'ଣ ନା, ଆକାର ମାତ୍ରା ଯେମିତି କାଉ, କାଉର ଚିତ୍ର ଗୋଟେ ରହିବ। ସେଇଭଳିଆ ଚିତ୍ର ଦେଖିଲେ ପିଲା ମଧ୍ୟ ଜାଣିବ। ଆଉ ଗୋଟିଏ ଟିଏଲ୍ଏମ୍ ହେଉଛି ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ସୁନ୍ଦର ଟିଏଲ୍ଏମ୍, ରାଜା ରାଣୀ, ବେଙ୍ଗ ବେଙ୍ଗୁଲି, ଭାଇ ଭଉଣୀ, ଅଜା ଆଈ, ଅଭିନେତା। ମୁଁ ଯେଉଁ 12 ମାସର ନାମ ଜାଣିବା, ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ର ଆଶ୍ୱିନ କାର୍ତ୍ତିକ ମାର୍ଗଶୀର ପୌଷ ମାଘ ଫାଲ୍ଗୁନ ଚୈତ୍ର, ଏହିପରି ରଖିବା। ତାପରେ ଆଉ ଗୋଟିଏ ଦେଖନ୍ତୁ, ଏଇଟା ସୁନ୍ଦର, ମାନେ ବହୁତ କମ୍ ଖର୍ଚ୍ଚରେ ହେଇଯିବ। ଡରେ ର ଡର, ଶବ୍ଦ ଗଠନ, ରକୁ ନଗେଇକି ଶବ୍ଦ ଗଠନ, ବର ଘର ସର ପର କର, ଏହିଭଳି ସୁନ୍ଦର ଟିଏଲ୍ଏମ୍ ଆମେ କରିବା।